ଜଗନ୍ନାଥ। ମୁଁ ବାରିପଦାର କେଉଁ ଜାଗାରେ ଟେଲରିଂ ଆଣ୍ଡ କମ୍ପ୍ୟୁଟର କ୍ଲାସ୍ କରୁଛି, ସେଇଟା ମଧ୍ୟ ଫ୍ରିରେ। ଆପଣ ମଧ୍ୟ ବ୍ୟୁଟି ପାର୍ଲର କ୍ଲାସ୍ ମଧ୍ୟ କରିପାରିବେ, ନର୍ସ କ୍ଲାସ୍। ସେଇଠି ଆପଣ ଫ୍ରିରେ ରହିବେ, ଫ୍ରିରେ ଖାଇବେ ଆଉ ଫ୍ରିରେ ସବୁକିଛି। ସେଥିମଧ୍ୟରୁ ମୁଁ କମ୍ପ୍ୟୁଟର କ୍ଲାସ୍ କରୁଛି ଆଉ ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳେ, ମୁଁ ସେଠୁ ଟିକେ ଟେଲରିଂ କ୍ଲାସ୍ ମଧ୍ୟ ଶିଖି ନେଉଛି, ଯାହା ମୋର ଆଗକୁ କାମ ଆସିବ। ମୋ ଡ୍ରେସ୍ ଗୁଡ଼ା ମୁଁ ନିଜେ ଫିଟିଂ କରିପାରିବି ଆଉ ସମସ୍ତଙ୍କ ଡ୍ରେସ୍ ଗୁଡ଼ା ବି ମୁଁ ଫିଟିଂ କରିକି ଦେଇପାରିବି। ଟେଲର ବାଲି ଦେଖନ୍ତୁ। ଯେତେବେଳେ ଲୋକମାନେ ସିଲେଇ କରନ୍ତି, ମୋତେ ବି ବହୁତ ମନ ହୁଏ ସିଲେଇ କରିବା ପାଇଁ। ଯେତେବେଳେ ମୁଁ ଫାର୍ଷ୍ଟ ଟ୍ରାଏ କଲି ସିଲେଇ କରିବା ପାଇଁ, ହେଲେ ମୁଁ କରିପାରିଲିନି। ସେଇଟା ବହୁତ ଟାଣ ଥିଲା, ମୁଁ ମାଡ଼ି ପାରୁନଥିଲି କି ସେଇଟା ଘୂରେଇ ପାରୁନଥିଲି। ବହୁତ ସମୟ କଲା ପରେ ମୁଁ ଟିକେ ଟିକେ କରିପାରିଲି। ତାପରେ ଏଇନା କରିପାରୁଛି। ଏମାନେ ଆଗରୁ ଆସୁଥିଲେ ନା, ତ ସେମାନଙ୍କୁ ସବୁ ମାନେ ଶିଖେଇ ଦେଇ, ସବୁ ଶିଖେଇ ଦେଇକି ସେମାନେ ସବୁ ଜାଣିଛନ୍ତି। ସେଥିପାଇଁ ସେମାନଙ୍କୁ ସାୟା କୋଟ୍ କଟିଂ କରିବା ପାଇଁ ଶିଖଉଛନ୍ତି। ସେମାନେ ସାୟା କଟିଂ କରି ସାରିଲେ ତାପରେ ସେଗୁଡ଼ାକୁ ସେମାନେ ସିଲେଇ କରୁଛନ୍ତି। ଆମେ ଏଠି ସମସ୍ତେ ଛୁଞ୍ଚି ପୁରେଇତେ ଶିଖୁଛେ, ଏମାନେ ବି ତାଙ୍କ ପୁରଉଚନ୍, ଏମାନେ ବି ତାଙ୍କ ପୁରେଇଛନ୍। ଇଏ ତାର ପୁରେଇ ପାରୁନ ଛୁଞ୍ଚି ବି ଆଉ କହୁଛି, ମୋଟା ବି ଦେଖିଦିଅ, ମୋଟା ବି ଦେଖିଦିଅ। ମୁଁ ତ ମୋର ପୁରେଇ ଦେଇଛି, ବହୁତ ଖୁସି ଲାଗୁଛି। ଆଗରେ ପୁରେଇ ଦେଇଛି, ଠିକ୍ ପୁରେଇଛି କି ଭୁଲ ପୁରେଇଛି ମୁଁ ନିଜେ ଜାଣିପାରୁନି। ହେଲେ ଭଏସ୍ ତ ଦବନି, ଖାଲି ଗୋଟେ ଗୀତ ଲଗେଇଦେବ ଆଉ ଏଇନା ଭଏସ୍। ଆଜ୍ଞା, ମୋତେ ଗାଳି ଦେଉଛୁ ମୁଁ ଭଏସ୍ ଦେଉନି ବୋଲି। ଦେଖ, ଶୁଣୁ ଶୁଣୁ କଥା କହ, ଛୁଞ୍ଚି ପୁରେଇ ପାରିଲ କି ନାଇଁ? ପୁରେଇ ପାରିଲି ଯେ ସିଲେଇ ପାରୁନି। ଏ ତ ଏଠି ମାଡ଼ି ପାରୁ ମାରି ପାରୁନି, କେତେ କଷ୍ଟ ଲାଗୁଛି। ମୁଁ ବି ଏଠି ମାଡ଼ି ପାରୁନି, ହେଲେ ବହୁତ କଷ୍ଟ ଲାଗୁଛି, ବହୁତ ଟାଣ। ମୋରଟା ଫାଷ୍ଟରେ ବ୍ୟୁଟି ପାର୍ଲରରେ ପକେଇ ଦେଇଥିଲେ ମୁଁ ନା ପାର୍ଲରରେ। ଆଉ ତୁ ଏଇ କରିପାରୁଛୁ କି ନାଇଁ ତୁ? ଯେମିତି ମୁଁ ଇଏ ଦେଖ, ଟ୍ରାଏ କଲାଣି ସିଲେଇ କରତେ, ଖାଲି ସୂତା ପୁରେଇବା ବାକି ଅଛି। ସିଲାଇ କ୍ଲାସ୍ କରିସାରିଲା ପରେ ଆମର ଏନା ଷ୍ଟାର୍ଟ ହେଲା କମ୍ପ୍ୟୁଟର କ୍ଲାସ୍। ସବୁ ପିଲା ଆସିସାରିଛନ୍ତି, ନିଜ ନିଜ ଜାଗାରେ ବସୁଛନ୍ତି। ମ୍ୟାମ୍ ବି ଆସିଛନ୍ତି। ଫାଷ୍ଟ ବେଞ୍ଚରେ ବହୁତ ପିଲା, ସେକେଣ୍ଡ ବେଞ୍ଚରେ ଟିକେ କମ୍ ପିଲା ଅଛନ୍ତି। ତ ସବୁ ସବୁ ପିଲା ନିଜ ନିଜ କମ୍ପ୍ୟୁଟର ଅନ୍ କରିକି ବସିଛନ୍ତି। ଚାଲନ୍ତୁ, ମୁଁ ବି ନିଜ କମ୍ପ୍ୟୁଟର ଅନ୍ କରିକି ବସିଯିବି। ଏଇଟା ହେଉଛି ଆମ ପ୍ରାକ୍ଟିକାଲ କ୍ଲାସ୍। ପ୍ରାକ୍ଟିକାଲ କ୍ଲାସ୍ ସରି ସାରିଲା ପରେ ଆମର ଥିଓରି କ୍ଲାସ୍ ମଧ୍ୟ ହେଲା। ଥିଓରି କ୍ଲାସ୍ରେ କିଛି ଡାକି ଦେଇଥିଲେ, ମୁଁ ସେଗୁଡ଼ାକୁ ନୋଟ୍ରେ ଲେଖିଦେଇକି ବସିଛି। ମୁଁ ସବୁ ଲେଖି ସାରିକି ବସିଛି, ସମସ୍ତେ ବି ଲେଖୁଛନ୍ତି। ଏଇ ସମସ୍ତେ ଟିକେ ଖାତାକୁ ଚାହଁ ନା। କ୍ଲାସ୍ ସରିଗଲା, ଏବେ ଆମେ ରୁମ୍କୁ ଯାଉଛୁ। ଏଠି ବହୁତ ପିଲା ଅଛନ୍ତି, ଯେଉଁମାନେ କମ୍ପ୍ୟୁଟର, ଟେଲରିଂ, ପାର୍ଲରିଂ ସବୁ କ୍ଲାସ୍ କରୁଛନ୍ତି। ଆମେ ବାହାରିତେ ବାହାରିତେ ସବୁ ପିଲା ପଳେଇ ସାରୁଛନ୍ତି। ଆମେ ସବୁଠୁ ଲାଷ୍ଟରେ। ନା ନା, ଆମେ ସବୁଠୁ ଲାଷ୍ଟ ନାହିଁ, ଆହୁରି ସେକେଣ୍ଡ ବ୍ୟାଚ୍ ପିଲା ବି ଅଛନ୍ତି, ସେମାନେ ସବୁଠୁ ଲାଷ୍ଟରେ। ହେଲେ ଫାଷ୍ଟ ବ୍ୟାଚ୍ରେ ହିଁ ସବୁଠୁ ବେଶୀ ପିଲା ଅଛନ୍ତି। ସେଥିପାଇଁ ଆମେ ବାହାରିତେ ବାହାରିତେ ସବୁ ପିଲା ପଳେଇ ଯାଉଛନ୍ତି, ଲାଷ୍ଟ ଟିକେ ପିଲା ହିଁ ରହିଯାଉଛନ୍ତି। ବସିବେ ଆଗେ। ମୁଁ ସେମିତି ମୁଁ ଏଥିପାଇଁ ତାକୁ କହୁଛି କି ମୁଁ ସାଇକେଲରେ ସେମିତି ଚଲେଇକି ବସିପାରିବି। ସେଥିପାଇଁ ତାକୁ କହୁଛି ମୁଁ ଫାଷ୍ଟ ବସିବି। ତାପରେ ମଲ୍ ପାଖରେ ଛିଡ଼ା ହେଇଥିଲେ ଦୁଇ ସାଙ୍ଗ। ତାପରେ ଆମେ ଭାବିଲୁ ଟିକେ ମଲ୍ ଟିକେ ପଶିବା, ଚାଲ ଆମେ ଦେଖିବା ମଲ୍ ଟିକେ କ'ଣ କ'ଣ ନୂଆ କଲେକ୍ସନ୍ ଆସିଛି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, like, share, comment and subscribe କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।